ଗପଟିର ନାଁ ମୁନା କାଉ ଓ ଜେଜେ। ଗୋଟାଏ ଥାଏ ବିରାଟ ବରଗଛ। ସେଥିରେ କେତେ ନା କେତେ କାଉ ଗାଁ ବସେଇ ରହିଥାନ୍ତି। କାହା ଘର ଡାଳରେ ତ କାହା ଘର ଗଛ କୋରଡ଼ରେ। ମୁନା କାଉ ସେଇ ଗାଁରେ ରହେ ବାପା ମା ଓ ଜେଜେଙ୍କ ସାଙ୍ଗରେ। ରାତି ହେଲେ ସେ ଜେଜେଙ୍କ ପାଖରେ ଶୁଏ। ଜେଜେ ଖୁବ୍ ଆଦର କରନ୍ତି ମୁନାକୁ। କେତେ କେତେ ଗପ କହନ୍ତି। ଦିନସାରା ବୁଲି ବୁଲି କେଉଁଠି କ'ଣ ଦେଖିଥାନ୍ତି ସବୁ କଥା ବସି ବଖାଣନ୍ତି। ମୁନା ବଡ଼ ବଡ଼ ଆଖି କରି ଜେଜେଙ୍କର କଥା ଶୁଣେ। ସେ ଭାବେ ବଡ଼ ହୋଇଗଲେ ସିଏ ବି ଏମିତି ବୁଲି ବୁଲି କେତେ କଥା ଦେଖିବ, ବହୁତ ଦୂରକୁ ଉଡ଼ି ଉଡ଼ି ଯିବ। ଶେଷକୁ ଜେଜେ ପଚାରନ୍ତି, ମୁନା ଆଜି ତୁ କ'ଣ ଭଲ କାମ କରିଛୁ କହିଲୁ? ମୁନା କହେ, ମୁଁ ଆଜି ବହୁତ ପାଠ ପଢ଼ିଛି। ସେ କଥା ଶୁଣି ଜେଜେ ଆଚ୍ଛା କହି ଟିକେ ହସି ଦିଅନ୍ତି, ଆଉ କିଛି କହନ୍ତିନି। ସବୁଦିନେ ଏମିତି ଚାଲେ। ନିଇତି ରାତି ହେଲେ ଜେଜେ ଗପ କହନ୍ତି, ପୁଣି ପଚାରନ୍ତି, ଆଜି ତୁ କ'ଣ ଭଲ କାମ କରିଛୁ କହିଲୁ? ମୁନା ଶୁଣିଛି ସବୁଠୁ ଭଲ କାମ ହେଉଛି ପାଠ ପଢ଼ିବା। ପାଠ ପଢ଼ି ଭଲ ନମ୍ବର ରଖିବା। ତେଣୁ ସେ ଜେଜେଙ୍କୁ ଖୁସି କରିବା ପାଇଁ ସବୁବେଳେ କହେ, ଆଜି ମୁଁ ବହୁତ ପାଠ ପଢ଼ିଛି। କେଉଁଦିନ କହେ, ଆଜି ମୁଁ ଏତେ ପାଠ ପଢ଼ିଛି ଯେ ଖେଳିବାକୁ ବି ଟାଇମ୍ ମିଳିଲାନି। ସେ ଭାବେ ଏମିତି ଶୁଣିଲେ ଜେଜେ ତାକୁ ବାହା ବାହା ଦେବେ, ବେଶୀ ଆଦର କରିବେ। ହେଲେ ଜେଜେ ସବୁବେଳେ ଆଚ୍ଛା ହଉ କହି ଚୁପ୍ ରହନ୍ତି। ସବୁଦିନେ ମୁନା କାଉ ସ୍କୁଲ ଯାଏ, ପାଠ ପଢ଼େ, ସାଙ୍ଗସାଥୀଙ୍କ ସହ ମିଶେ, ପରୀକ୍ଷାରେ ଭଲ କରିବାକୁ ଚେଷ୍ଟା କରେ। ବରଗଛଠାରୁ କୋଷେ ଦୂରରେ ଗୋଟାଏ ଆମ୍ବ ତୋଟାରେ ମୁନା କାଉର ସ୍କୁଲ। ଜେଜେଙ୍କ ବୟସରେ ଜଣେ ବୁଢ଼ା କାଉ ତା ଭଳି କେତେଜଣଙ୍କୁ ପାଠ ପଢ଼ାନ୍ତି। କାଉମାନଙ୍କର ଇତିହାସ ଓ ତାଙ୍କ ଜୀବନ କଥା କହନ୍ତି। କେଉଁ ଋତୁରେ କେମିତି ଚଳିବ, କେଉଁ ପରିସ୍ଥିତିରେ କେମିତି ଉଡ଼ିବ, କ'ଣ ଖାଇବ, କ'ଣ ଖାଇବନି ଆଦି ସବୁ ବତେଇ ଦିଅନ୍ତି। ସାହିତ୍ୟ, ବିଜ୍ଞାନ, ସାମାଜିକ ପାଠ ଓ ଗଣିତ ବି ପଢ଼ାନ୍ତି। ମୁନା କାଉ ସବୁ ପାଠରେ ଭଲ କରେ। ତାକୁ ଗଣିତ ସବୁଠୁ ବେଶୀ ଭଲ ଲାଗେ। କାରଣ ବହୁ ଦୂରକୁ ଓ ବହୁ ଉଚ୍ଚକୁ ଉଡ଼ିବାକୁ ହେଲେ ଗଣିତ ଜ୍ଞାନ ଦରକାର। ଏଇମିତି ଦିନ ଗଡ଼ି ଚାଲିଥାଏ। ଦିନେ ସଞ୍ଜବେଳେ ଜେଜେ ଦେଖିଲେ ମୁନା ମୁହଁ ଶୁଖେଇ ବସିଛି। ଜେଜେ ତା ପାଖରେ ଆସି ବସି ପଡ଼ିଲେ। ପଚାରିଲେ, କିରେ ଏମିତି ମୁହଁଟାକୁ ହାଣ୍ଡି ପରି କାହିଁ କରିଛୁ? କ'ଣ ହଜେଇ ଦେଇଛୁ ନା ଭାଙ୍ଗି ଦେଇଛୁ? ମୁନା ମୁଣ୍ଡ ହଲେଇ ନାହିଁ କଲା। ଜେଜେ ପୁଣି ପଚାରିଲେ, ଆଉ କ'ଣ ବାପା ଗାଳି କରିଛି ନା ମା ଖାଇବାକୁ ଦେଇନି? ମୁନା ଏଥର କହିଲା, ନାଇଁ ଜେଜେ, ମୁଁ ଜାଣିଛି ତୁମେ ଆଜି ପଚାରିବ କ'ଣ ଭଲ କାମ କରିଛୁ ବୋଲି। ମୁଁ ଆଜି ସ୍କୁଲ ଯାଇନି କି ପାଠ ବି ପଢ଼ିନି। ଜେଜେ କହିଲେ, କାହିଁକି, କ'ଣ ହେଲା? ମୁନା କାଉ କହିଲା, ଆଜି ସ୍କୁଲ ଗଲାବେଳେ ମୁଁ ଦେଖିଲି ସେପଟ କଦମ୍ବ ଗଛରେ ରହୁଥିବା ଜଣେ କାଉ ମାଉସୀ ରାସ୍ତାରେ ପଡ଼ି ଛଟ ଛଟ ହେଉଛନ୍ତି। ଉଡ଼ିଲା ବେଳେ ବିଜୁଳି ତାରରେ ତାଙ୍କ ଡେଣା ବାଜି ତାଙ୍କ ଡେଣାଟି ଭାଙ୍ଗି ଯାଇଛି। ମୁଁ ସେଇଠି ଅଟକି ଗଲି। ତାକୁ ଟେକି ଟେକି ବଡ଼ କଷ୍ଟରେ ଗୋଟେ ବୁଦାମୂଳକୁ ନେଲି। କେତେ ଡକାଡକି କଲା ପରେ ସମସ୍ତେ ଆସି ଗଦା ହୋଇଗଲେ। ତାପରେ ସଭିଏଁ ମିଳିମିଶି ତାଙ୍କୁ ଟେକି ନେଲେ ତାଙ୍କ ବସାକୁ। ଏତିକିରେ ମୋର ସ୍କୁଲ ପଢ଼ାବେଳ ଚାଲିଗଲା। ମୁଁ ଆଉ କ'ଣ କରିଥାନ୍ତି? ଜେଜେ ଏତିକି ଶୁଣି ମୁନା କାଉର ପିଠି ଥାପୁଡ଼େଇ କହିଲେ, ସାବାସ୍ ମୁନା, ଏତେ ଦିନକେ ଆଜି ତୁ ଗୋଟାଏ ବହୁତ ଭଲ କାମ କରିଛୁ। ତୁ ଜାଣିଛୁ, ପାଠ ପଢ଼ିବା କେବଳ ଭଲ କାମ ନୁହେଁ, ତାଠାରୁ ଅଧିକ ଭଲ କାମ ହେଉଛି ସେ ପାଠକୁ ବୁଝି ଅନ୍ୟର ଉପକାରରେ ଲଗାଇବା। ଆଜି ତୁ ଆପେ ଆପେ ସେଇ କାମ କରିଛୁ। ମନେ ରଖ, ଖାଲି ପାଠ ପଢ଼ିଲେ ସେଇଟା ଭଲ କାମ ବୋଲି ଭାବିବା ଠିକ୍ ନୁହେଁ। ମୁନା କାଉ ଚାହିଁଲା ଜେଜେଙ୍କ ମୁହଁକୁ। ଜେଜେଙ୍କ କଳା ଘୁମର ଆଖି ଖୁସିରେ ଚକ୍ ଚକ୍ କରୁଛି। ସେଇଠୁ ସେ କହିଲା, ହଉ ଜେଜେ, ଆଜି କ'ଣ ସବୁ ନୂଆ କଥା ଦେଖିଛ ମୋତେ ଏବେ ଶୁଣାଅ।